ଦେଖନ୍ତୁ, ଏଠି ଦୁର୍ଭାଗ୍ୟକ୍ରମେ ଜିଲ୍ଲାର ପ୍ରଶାସନ ଶାସକ ଦଳର ଏଜେନ୍ସି ଭଳିଆ କାମ କରିବା ଆରମ୍ଭ କରିଛି। ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ କଲେକ୍ଟର ଏବଂ ଏସ୍ପି ଦୁଇ ଜଣ ଯାକଙ୍କୁ କ୍ୟାଣ୍ଡିଡେଟ୍ର ଇଲେକ୍ସନ୍ ଏଜେଣ୍ଟ ଏବଂ ଦଳ ତରଫରୁ ଦଳର ସଭାପତିଙ୍କଠୁ ଆରମ୍ଭ କରି ବିଭିନ୍ନ ନେତୃତ୍ୱ ବିଭିନ୍ନ ସମୟରେ ଭେଟିକି ଅବଗତ କରାଇଛନ୍ତି ଏ ବାବଦରେ, ଯେ ଏଠି ଅନେକ ଗୁଡ଼ିଏ ବୁଥ୍ ସୁପର ସେନ୍ସିଟିଭ୍ ଆଉ ସେନ୍ସିଟିଭ୍ ଅଛି। ଗୁଡ଼ିଏ ବୁଥ୍ରେ 2019 ରାଗିଂ ହୋଇଥିଲା। ରାଗିଂ କିଏ କରିଥିଲେ? ଭଦ୍ରକ ଜିଲ୍ଲାରେ ଆସିକି ଯାଜପୁର ଜିଲ୍ଲାର ଲୋକମାନେ ଆସିକି ଏଠି ରାଗିଂ କରିଥିଲେ। ଅନେକ ଗୁଡ଼ିଏ ବୁଥ୍ରେ ପଞ୍ଚାୟତ ନିର୍ବାଚନରେ ବି ରାଗିଂ ହୋଇଥିଲା। ଯେଉଁଗୁଡ଼ାକ ଭୋଟ୍ ରିଗିଂ ହେଉଥିବା ବୁଥ୍ ଗୁଡ଼ିକୁ ଆମେ ସେନ୍ସିଟିଭ୍ ମାର୍କ କରିଥିଲୁ, ଏବଂ ଯେଉଁଠି ଜବରଦସ୍ତ ହେଉଥିଲା, ଜବରଦସ୍ତ ବୁଥ୍ ଭିତରେ ପଶିକି ବିଜୁ ଜନତା ଦଳର ସମର୍ଥିତ ଲୋକମାନେ, ଶାସକ ଦଳର ସମର୍ଥିତ ଲୋକମାନେ ଯେଉଁଠି ଭୋଟ୍ କେଉଁ ଚିହ୍ନରେ ଦେଉଛ, କାହାକୁ ଦେଉଛ ଏବଂ କିପରି ଦେଉଛ, ଏ କଥାକୁ ନିୟନ୍ତ୍ରଣ କରୁଥିଲେ, ସେଗୁଡ଼ିକ ସୁପର ସେନ୍ସିଟିଭ୍ ବୁଥ୍ ଭାବରେ ଆମେ ଦେଇଥିଲୁ। କଲେକ୍ଟର ଗତକାଲି ପର୍ଯ୍ୟନ୍ତ ବି ପୁରାପୁରି ଭାବରେ ଆସିଓର କରୁଥିଲେ ଯେ ରିଗିଂକୁ ଆମେ କୌଣସି ମତେ ପ୍ରଶ୍ରୟ ଦେବୁ ନାହିଁ, ଏବଂ ରିଗିଂ ବିରୁଦ୍ଧରେ ଆମେ ସେ ବୁଥ୍ ଗୁଡ଼ିକୁ ସୁପର ସେନ୍ସିଟିଭ୍ ଆଉ ସେନ୍ସିଟିଭ୍ ବୁଥ୍ ନେବୁ, ସେଠି ୱେବକ୍ୟାମ୍ ଲାଗିବ ଏବଂ ସେଠି ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ ହେବ, ଏକଥା ସେ କହିଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଆଜି ଦେଖିଲା ବେଳକୁ ଯେଉଁ କଥା କହିଥିଲେ କଲେକ୍ଟର, ଯେଉଁ ଆସିଓରାନ୍ସ ଦେଇଥିଲେ, ଆମେ ଯାହାକୁ ବିଶ୍ୱାସ କରୁଥିଲୁ ଯେ ନିରପେକ୍ଷ ଏକ ନିର୍ବାଚନ ହେବ ବୋଲି, ସେ ନିରପେକ୍ଷ ନିର୍ବାଚନକୁ ବନ୍ଦ କରାଇବା ପାଇଁ, ସେଥିରେ ଅସୁବିଧା ସୃଷ୍ଟି କରିବା ପାଇଁ ଏବଂ ବିଜୁ ଜନତା ଦଳ ସପକ୍ଷରେ ଜୋର ଜବରଦସ୍ତି ଲୋକଙ୍କୁ ଭୋଟ୍ ଦେବାକୁ ବାଧ୍ୟ କରାଇବା ପାଇଁ କଲେକ୍ଟର ଏସ୍ପି ସେଥିରେ ଏଜେଣ୍ଟ ସାଜିଛନ୍ତି, ଏବଂ ସେମାନେ ଏ ବୁଥ୍ ଗୁଡ଼ିକୁ ସେନ୍ସିଟିଭ୍ ଆଉ ସୁପର ସେନ୍ସିଟିଭ୍ ତାଲିକାରୁ କାଟିଛନ୍ତି। ତେଣୁକରି ଆମେ ବାଧ୍ୟ ହୋଇକି ଆଜି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆସିଥିଲୁ। ଏଠୁ ଯିଏ ଅବଜର୍ଭର ଆସିଛନ୍ତି, ସେଣ୍ଟ୍ରାଲ ଅବଜର୍ଭର, ତାଙ୍କୁ ଭେଟିଲୁ ଏବଂ ତାଙ୍କୁ ସେନ୍ସିଟିଭ୍ ସୁପର ସେନ୍ସିଟିଭ୍ ବୁଥ୍ ବାବଦରେ ଚର୍ଚ୍ଚା ଆଲୋଚନା କରିକି ଯାଇଛୁ। ଆମେ ଦାବି ବି ଜଣାଇଛୁ। ଆଜି ଆମେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ବି ଆଜି ଆମର ପ୍ରତିନିଧି ଦଳ ଯାଇକି ଭେଟୁଛନ୍ତି, ଏବଂ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆଙ୍କ ପର୍ଯ୍ୟନ୍ତ ବି ଆମେ ଏ କଥାକୁ ନେଇକି ଯିବୁ। ଏବଂ ଏଠି ଯେଉଁ ସରକାରୀ ଦଳର ଦଲାଲି କରୁଥିବା ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ମୁଖା ଖୋଲିବା ପର୍ଯ୍ୟନ୍ତ ଏ କଥା ଚାଲିବ। ଏବଂ ଆସନ୍ତାକାଲି ମୁଁ ଆଜି ବି ଚେତାବନୀ ଦେବାକୁ ଚାହୁଁଛି ବିଜୁ ଜନତା ଦଳକୁ, ଯଦି କୌଣସି ବୁଥ୍ରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହିଁବେ, ତାହେଲେ ଲ ଆଣ୍ଡ ଅର୍ଡର୍ ସିଚୁଏସନ୍ ହେବ, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ରହିବେ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।